ଖୋଲିଲା ବୃହସ୍ପତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୋଡ଼ା ବ୍ଲକ ପୌରପାଳିକା ଅନ୍ତର୍ଗତ ବସ୍ଷ୍ଟାଣ୍ଡ ନିକଟସ୍ଥରେ ଥିବା ବୃହସ୍ପତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କରୋନା କଟକଣାକୁ ନେଇ ଦୀର୍ଘ ଦିନ ବର୍ଷରୁ ବନ୍ଦ ହୋଇଥିବା ସମୟରୁ 26/7/2021 ଦିନ ବୃହସ୍ପତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିଥିବାର ଦେଖିବାକୁ ମିଳିଛି। କରୋନା ମହାମାରୀ ସମସ୍ୟାକୁ ନେଇ ଦୀର୍ଘ ଦିନ ବର୍ଷରୁ ଛାତ୍ରଛାତ୍ରୀମାନଙ୍କୁ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହି ବୃହସ୍ପତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କର ଖୁସିର ଲହରୀ ଆନନ୍ଦରେ ଆସିଯାଇଛି। କରୋନା ମହାମାରୀରୁ ସାମାନ୍ୟ ଆଶ୍ୱସ୍ତି ପରେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଖୋଲିଲା ବିଦ୍ୟାଳୟ। ଦ୍ୱାଦଶ ଶ୍ରେଣୀ ଖୋଲିଥିଲା, ମାତ୍ର ବିଦ୍ୟାଳୟର ଉପସ୍ଥାପନା ସେତେ ଆଖିଦୃଶ୍ୟ ହୋଇପାରିନାହିଁ। ସରକାରୀ କଟକଣାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଗଲା। ଛାତ୍ରଛାତ୍ରୀଙ୍କୁ କଲେଜ ତରଫରୁ ମାସ୍କ ବଣ୍ଟନ କରାଗଲା। ସକାଳ 2:10 ସମୟରୁ 1:30 ସମୟ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଇଥିଲା। ମାର୍ଗଦର୍ଶିକା ଅନୁଯାୟୀ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ଓ ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟର ପ୍ରବେଶ ପଥରେ ଛାତ୍ରଛାତ୍ରୀଙ୍କ ମାସ୍କ ତନଖି ସହ ହାତ ସାନିଟାଇଜର ବ୍ୟବସ୍ଥା କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଯୋଡ଼ା ବ୍ଲକ ଅନ୍ତର୍ଗତ ଯୋଡ଼ା ପୌରପାଳିକା ଅଞ୍ଚଳରେ ଥିବା ବୃହସ୍ପତି ନିମ୍ନ ଜୁନିୟର କଲେଜରେ ମଧ୍ୟ ଆଖିଦୃଶ୍ୟା ଉପସ୍ଥାପନ ନଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଯୋଡ଼ାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କଲେଜ ଖୋଲିବାରୁ ଆପଣଙ୍କୁ କେମିତି ଲାଗୁଛି? ମୋତେ କଲେଜ ଖୋଲିବାରୁ ମୋତେ ବହୁତ ଖୁସି ଲାଗୁଛି, କାରଣ ଆମେ ଯେତେବେଳେ ଘରେ ଥିଲୁ ତ ଅନଲାଇନ୍ କ୍ଲାସ୍ରେ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ତ ଆମେ କ୍ଲାସ୍ ବି ଭଲସେ ଆଟେଣ୍ଡ କରିପାରୁନୁ। ଏବେ କଲେଜ ଖୋଲିଲାରୁ, ଏବେ ଫିଜିକାଲି କ୍ଲାସ୍ଟା କଲାଠୁ ବହୁତ ଖୁସି ଲାଗୁଛି। ମାଇ ନେମ୍ ଇଜ୍ ଫାଲ୍ଗୁନ ଗୁପ୍ତା ଆଣ୍ଡ ଆଇ ଆମ୍ ଫ୍ରମ୍ ବୃହସ୍ପତି ସେକେଣ୍ଡ ଇୟର୍ ଆର୍ଟ୍ସ କଲେଜ। I am very happy to attend my college after so many days. Due to corona we were unable to attend our classes. Now I am very happy to attend.